ସକାଳୁ ରାତି ଯାଏ ଟ୍ରାଫିକ୍ ଯନ୍ତ୍ରଣାରେ ଅଥୟ ହେଉଛନ୍ତି ଲୋକେ। କେହି ଦେଖିବାକୁ କି ଶୁଣିବାକୁ ନାହାନ୍ତି, କୌଣସି ପୂର୍ବ ପ୍ରସ୍ତୁତି ବି ନାହିଁ, ଲୋକମାନଙ୍କ ପାଇଁ ବିକଳ୍ପ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ନାହିଁ। ହଠାତ୍ ମନଇଚ୍ଛା ରାସ୍ତା ଖୋଳିଦେଲା ୱାଟକୋର ସ୍ୱେରେଜ୍ ବିଭାଗ। ଏହି ଖାଲରେ ଦୁର୍ଘଟଣା ହେବାର ମଧ୍ୟ ନଜରକୁ ଆସିଛି। ଲୋକମାନଙ୍କ ହିତରେ ଯେଉଁ ପ୍ରକଳ୍ପ ଆରମ୍ଭ ହେଲା ସେହିମାନେ ହିଁ ସର୍ବାଧିକ ହୀନସ୍ଥା ହେଉଛନ୍ତି। ସକାଳୁ ସନ୍ଧ୍ୟା ଯାଏଁ ଟ୍ରାଫିକ୍ ଯନ୍ତ୍ରଣା। ସେପଟେ ଦୁଇପଟୁ ନିର୍ମାଣ କାମ ହୋଇ ଆସୁଥିବା ବେଳେ ଜାଗମରା ଛକରେ ସଂଯୋଗ ହେବ, ଫଳରେ ଜାଗମରା ଛକରେ ଆଗକୁ ଭୟଙ୍କର ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିପାରେ। ବର୍ତ୍ତମାନ ଏଇଠୁ ନ୍ୟୁଜ୍ ସେଭେନ୍ଠୁ ଏଠିକି ଆସିବାକୁ ମାସକ ପର ଲାଗିଲାଣି, ବହୁତ ସମସ୍ୟା, ସଦାବେଳେ ଜାମ୍ ଦେଖୁଛନ୍ତି ତ କେଉଁ ଭଳିଆ ଜାମ୍ ହେଉଛି। ଏଇଠି ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଥିଲା, ଏମିତି ବହୁତ ଦିନ ଆକ୍ସିଡେଣ୍ଟ, କେଉଁ ଦିନ ଆକ୍ସିଡେଣ୍ଟ ବନ୍ଦ ନାହିଁ ବୋଲି କା କହିବେନି। ଏପଟେ ଖୋଲିକି ଏଇଠି କାମ ଚାଲିଛି, ସେପଟ ରୋଡ଼ କାମ ଚାଲିଛି, ସମସ୍ୟା ବହୁତ। ଏଇ ଯେଉଁ ରାସ୍ତା ଆଜିକି ଅଢ଼େଇ ମାସ ଉପରେ ହେଇଗଲି, ମାନେ ଏମିତି ଖୋଲିକି ପକେଇ ଦେଇକି ପଳାଉନି, ତାଙ୍କ ମନ ଇଚ୍ଛା କେତେବେଳେ 4 ଦିନ କେତେବେଳେ 5 ଦିନ 2 ଦିନ ଏମିତି କହିଲା ପରେ ସେମାନେ ଆସିକି କେତେବେଳେ ବାଲି ଗଦେଇ ଦେଇ ଯାଉଛନ୍ତି। ଏ ରାସ୍ତା ଜାମ୍ କେତେ ହେଉଛି, ଆମେ ଖଣ୍ଡଗିରି ଆଇ ସିଙ୍କି ବି କହିଲୁ, ସେ ଯାହା 8-10 ଦିନ ହେଲା ଜଣେ ଟ୍ରାଫିକ୍ ସକାଳେ ଦେଉଛନ୍ତି, ଏ ରାତିବେଳା ସେ ଟ୍ରାଫିକ୍ ତାର ଯେମିତି ଡ୍ୟୁଟି କରିକି ପଳାଉନି। ୱାଟକୋ ପକ୍ଷରୁ ସ୍ୱେରେଜ୍ ପ୍ରକଳ୍ପ ପାଇଁ ଏକ ଘରୋଇ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। ଉକ୍ତ କମ୍ପାନୀ କୌଣସି ପୂର୍ବ ପ୍ରସ୍ତୁତି କିମ୍ବା ବିକଳ୍ପ ଟ୍ରାଫିକ୍ ବ୍ୟବସ୍ଥା ନକରି ପ୍ରାୟ 2 ମାସ ହେବ ନିର୍ମାଣ କାମ କରୁଛି। ଏବେ କେବଳ ପାଇପ୍ ବିଛାଇବା ପାଇଁ ରାସ୍ତା ମଝିରେ 4 ମିଟର ଓସାରରେ ଗାତ ଖୋଳି ସାରିଲେଣି। ଏହି କାମ ଶ୍ରୀପୁର ଛକରୁ ଆରମ୍ଭ ହୋଇ କ୍ରିଷ୍ଣା ଟାୱାର ପର୍ଯ୍ୟନ୍ତ ଚାଲିଛି। ସେପଟେ ଖଣ୍ଡଗିରି ପଟୁ ଜାଗମରା ୱାର୍ଡ ଅଫିସ ଯାଏଁ କାମ ଚାଲିଛି। ସଂସ୍ଥା ପକ୍ଷରୁ ରାସ୍ତାରେ ବାଲି କୋଡ଼ି ମାଟି ଗଦା ହୋଇଛି, ଜେସିବି ମେସିନ୍ ରାସ୍ତାରେ ରହିବାରୁ ରାସ୍ତା ପୁରା ବନ୍ଦ ପଡ଼ିଛି। କାମ ତ୍ୱରାନ୍ୱିତ ପାଇଁ ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ କାହିଁକି କାମ ଡେରି ହେଉଛି ବୋଲି ପଚାରିବାରୁ ୱାଟକୋର ଅଧ୍ୟକ୍ଷ ପ୍ରଦୀପ୍ତ ସ୍ୱାଇଁ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସ୍ୱରେଜ୍ ଖାଲରେ ଜାଗମରା ଛକ ଛିନ୍ ଛତ୍ର ଅସମ୍ବଳ ହେଉଛି ଟ୍ରାଫିକ୍ ସମସ୍ୟା। 5 ମିନିଟ୍ ବାଟକୁ ଲାଗୁଛି 50 ମିନିଟ୍। ସ୍ଥାନୀୟ ଲୋକେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ମିଳୁନାହିଁ ସଫଳତା। ୱାଟକୋ ପକ୍ଷରୁ ଏକ ଘରୋଇ ସଂସ୍ଥାକୁ ଏହି ପ୍ରକଳ୍ପ ପାଇଁ ଦିଆଯାଇଥିଲା ଟେଣ୍ଡର, କିନ୍ତୁ ଅବଧି ସରିଲା ପରେ ମଧ୍ୟ ହୋଇପାରୁନାହିଁ କାମ। ଏ ସଂକ୍ରାନ୍ତରେ ୱାଟକୋର କୌଣସି ଅଧିକାରୀ ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟା ରଖୁନାହାନ୍ତି। ତେବେ ଆଗାମୀ ଦିନରେ ଯଦି ଏହାର କୌଣସି ସ୍ଥାୟୀ ସମାଧାନ କରା ନଯାଏ ତେବେ ସ୍ଥାନୀୟ ଲୋକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।